ଏମିତି କହିଲେ ପୂର୍ବତନ କ୍ୟାପ୍ଟେନ୍। ପାକିସ୍ତାନ ଟିମ୍ ଜିମ୍ବାୱେଠୁ ହାରିବା ପରେ ଭାରତର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର କହିଲେ ଯେ ପାକିସ୍ତାନର ହାର୍ଦ୍ଦିକ ପାଣ୍ଡ୍ୟାକୁ ଭାରତ ବିପକ୍ଷରେ ଖେଳାଇଥିଲେ ବୋଧହୁଏ ପାକିସ୍ତାନ ଜିତି ପାରିଥାନ୍ତା। ପାକିସ୍ତାନର ହାର୍ଦ୍ଦିକ ପାଣ୍ଡ୍ୟାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକି ଫଖର ଜମାନ ଭଳି ଖେଳାଳିଙ୍କୁ ନ ଖେଳାଇ ବସାଇଥିଲେ। ଶାନ ମାସୁଦ ଭଳି ଖେଳାଳିଙ୍କୁ ବି ଖେଳାଇ ଦିଆଯାଇନଥିଲା। ସେ ଏମିତି ମଧ୍ୟ କହିଥିଲେ ଯେ ଏମିତି ଏକ ଖେଳାଳି ଦଳରେ ସାମିଲ କରନ୍ତୁ, ଯିଏକି 3ରୁ 4 ଓଭର ବୋଲିଂ କରିପାରୁଥିବ ଏବଂ ଶେଷ କିଛି ଓଭରରୁ 30ରୁ 40 ରନ୍ କରିପାରୁଥିବ। ଇଣ୍ଡିଆ ଟୁଡେକୁ ସାକ୍ଷାତ କରି ଗାଭାସ୍କର ଜିମ୍ବାୱେ ବିପକ୍ଷରେ ହୋଇଥିବା ମ୍ୟାଚ୍ ପରେ କହିଲେ ଯେ ଭାରତ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ୱାସିମ ଜୁନିୟର ଜଣେ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଖେଳାଳି ଏବଂ ତାଙ୍କୁ ଭାରତ ବିପକ୍ଷରେ ସ୍ଥାନ ମିଳିନଥିଲା ଏବଂ ଭାରତ ବିପକ୍ଷ ମ୍ୟାଚ୍ରେ ଏକାଦଶରେ ଅଲରାଉଣ୍ଡର ହେବା ପରିବର୍ତ୍ତେ ଭାରତ ବିପକ୍ଷରେ ଦୁଇଟି ସ୍ପିନର ଖେଳିବା କଥା ନେଇ ପାକିସ୍ତାନ ଦଳ ପରିଚାଳନାକୁ ନିନ୍ଦା କରିଥିଲେ।